ଓଡ଼ିଶା ପ୍ଲସ୍ ଖବର ହିଁ। ବାହାପୁର କଲେଜରେ ଆତ୍ମରକ୍ଷା ଶିବିର ଉଦ୍ଯାପିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର ସ୍ଥିତ ଦେବେନ୍ଦ୍ରନାଥ ଶତପଥୀ ସ୍ମାରକୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମରକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପରିଚାଳନା କମିଟିର ସଭାନେତ୍ରୀ ତଥା ଉପଜିଲ୍ଲାପାଳ ସୁଶ୍ରୀ ସିଦ୍ଧାରାଣୀ ଧଳ ସମ୍ମାନିତ ଅତିଥି ଭାବରେ ସହକାରୀ ଜିଲ୍ଲାପାଳ ଯୋଗଦେଇ ନିଜକୁ କେମିତି ସୁରକ୍ଷିତ ରଖିବେ ଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। ବିଦ୍ୟାଳୟର ମୁଖ୍ୟ ଶ୍ରୀ ଚନ୍ଦ୍ରଶେଖର ପଣ୍ଡା ଏଥିରେ ସଭାପତିତ୍ୱ କରିଥିଲେ। ଗୃହ ବିଜ୍ଞାନର ଅଧ୍ୟାପିକା ମୋନାଲିସା ରାଉତରାୟ ସଭା ପରିଚାଳନା କରିଥିଲେ। ସମାଜ ବିଜ୍ଞାନର ଅଧ୍ୟାପକ ସୁନୀଲ କୁମାର ମହାପାତ୍ର ଧନ୍ୟବାଦ ଶେଷରେ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ କର୍ମଚାରୀ ଏହି ଆତ୍ମରକ୍ଷା ଶିବିରରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। ट्रस्टल द ओरिजिनल लुब्रिकेंट्स एंड ग्रीस। ओडिशा प्लस।